समस्तों नमस्कार आज आम स्टार्ट करिबा ओडिशा ज्योग्राफी लेक्चर सीरीज। तो आज आम लेक्चर वन पढ़ा। तो बेसिकली आम ओडिशा हिस्ट्री जेहेतु गोटे इम्पोर्टेंट सब्जेक्ट हो जाए प्रिलिम्स परसपेक्टिव रे। तो ओडिशा जेहेतु ओडिशा हिस्ट्री ओडिशा ज्योग्राफी ओडिशा इकोनॉमी समस्ते देखुचान किंतु ओडिशा ज्योग्राफी सब इंटरेस्टिंग आरोप क्वेश्चन आसे तुम करियर संभावना अधिक र जेहेतु आज कंपैरिजन टू आमर हिस्ट्री। तो हिस्ट्रीटा मो हिसाब से मुझे समस्त जिते प्रिपेरेसन कहते सर ओडिशा हिस्ट्री ओडिशा हिस्ट्री मना करे प्रिलिम्स पढ़ाप इवेन मेन्स भी तार वेटेज अधिक ना। तो प्रिलिम्स तुम टोटाली मना कर दिया देख किटा भी जो क्वेश्चन पड़ी दिन 2021 रु पैटर्न चेंज है से वर्ष तो ओडिशा हिस्ट्री बहुत कम क्वेश्चन आसाला गोटे इदिरा जहाँ भी आसो मुझे जाननी कि करनी से क्वेश्चन मु तापर 22 शुणुली कितना गोटे आ पाँच छटा कि सतटा जहाँ भी आसी देख टोटाल 100 क्वेश्चन रोचे तुम्हें तो 7 न कले भी किसी फरक पड़नी आमती ना जो 7 तुम गोटे दिरा भी करदेव कर। तो तुम्हें से 7 करने 200-250 पेज थोड़ी पढ़वार अच्छे पढ़वार किसी नीड ना जोड़ा मुझे कॉस्ट बेनिफिट रेसियो ना आम कम है से जिनसा पढ़वा टाइम वेस्ट तो बेटर हम स्मार्टर आप्रोच नब कि ओडिशा ज्योग्राफी लिमिटेड जिनस अच्छी लिमिटेड जिनस पढ़ीदे मैक्सीम अफ दि क्वेश्चन तुम अटेम्प्ट कर। तो बेटर ओडिशा ज्योग्राफी देखिए ओडिशा हिस्ट्री पूरा प्रिलिम्स स्किप कले भी चलो किसी फरक पड़नी मेन्स किसीटा स्पेशल टॉपिक अच्छे मॉडर्न रही देखीदेले भी मेन्सटा कवर हो तो किसी असुविधा हेन। तो चल आम ओडिशा ज्योग्राफी आम स्टार्ट कर आज लेक्चर वन थ्रू मैप आम बुझा। तो आम सीरीयल वाइज किसी देखा जमी बेसिक फैक्ट्स प्रथम देखिया बेसिक फैक्ट्स जमी ओडिशा रो जो आम मैपिंगटा अच्छी तो तार एक्सटेंड के नॉर्थ साउथ रु ईस्ट वेस्ट तापर तार जो कोस्टल जो 6 डिस्ट्रिक्ट्स अच्छी हैला गंजाम हैला कि पूरी हैला तापर जगत सिंहपुर केन्द्रपड़ा भद्रक बालेश्वर तो तार केते कवर करते आउ सबुठ अधिक किए शेयर करमर कोस्टल बाउंड्री को डिस्ट्रिक्ट हैलापर आमर जिन इंडियन स्टैंडर्ड टाइम जोड़ा आमर इंडिया इंडिया को जो इंडियन स्टैंडर्ड टाइम जो पास कर जो आमर जो एक्चुअली जो टाइम फ्रेम को निया रेफरेंस पे तो सेटा बेसिकली आमर कौन उमकोआ एटा हूँ ट्रिक मन रखिए उमकोआ उमकोआ माने उत्तर प्रदेश मध्यप्रदेश छत्तीसगढ़ ओडिशा आंध्र प्रदेश ए जो पांचटा स्टेट अच्छे एटा आमर इंडियन स्टैंडर्ड टाइम को क्रॉस कर इंडियन फिजिकल बाउंड्री को हैला तापर ये जो आमर जेहेतु ओडिशा अच्छे ओडिशार को को डिस्ट्रिक्ट मेनली ओडिशार आमर 4 डिस्ट्रिक्ट अच्छे जी कि आमर इंडियन स्टैंडर्ड टाइम को प्रयास करुच्छे सेटा देखिबा। तापर आमर टोटल लेंथ जो अच्छी इंडिया रो टोटल आमर केते जो आमर किलोमीटर रे आमर 33 अराउंड केते 33-34 लाख किलोमीटर स्क्वायर हेतिबो जहाँ मोर मन अच्छे कि आम ओडिशार एवं परसपेक्टिव देखिए ओडिशा केते अच्छी एटा केते परसेंट रे अच्छी तापर आमर जो ओडिशा रे आमर जो बाउंड्री अच्छे एपटे जो आमर झारखंड है झारखंड को को डिस्ट्रिक्ट शेयर करी एडजेसेंट वेस्ट बंगाल है वेस्ट बंगाल को को डिस्ट्रिक्ट शेयर करपर सब लॉन्गेस्ट बाउंड्री जोड़ा छत्तीसगढ़ तापर एपटे जोड़ा आंध्र प्रदेश। तो सब जाक आम डिटेल गोटे गोटे कर देखिया को डिस्ट्रिक्ट केपर जमीन कोस्टल डिस्ट्रिक्ट है बेसिक फैक्ट्स पर आम बेसिक्स फैक्ट्स पर आम ड्रेनेज सिस्टम देखिया कमें ड्रेनेज सिस्टम ही देखिए इंपोर्टेंट कमें ड्रेनेज सिस्टम को लेकिन ही बाकी सब जिनस अटैच्ड अच्छा है लास्ट को आम किसी फैक्ट्स डिसाइड कर सब पढ़ला तीन 4 लेक्चर जहाँ भी हम लास्ट को किसी मिसलेनियस फैक्ट्स भी देखिया। तो आम फर्स्ट ड्रेनेज सेकेंडरी ड्रेनेज सिस्टम देखिया सेकेंड लेक्चर में जितकी सब आम रिवर सिस्टम अच्छी तार कैटेगराइजेशन अच्छी 4 कैटेगरी रहा किटा ओरिजिनेट भितर होती फ्लो भी भितर होती किटा बाहर ओरिजिनेट होती कि भितर फ्लो होती तो विभिन्न प्रकार टाइप्स आम कैटेगरीज अच्छी तापर ड्रेनेज सिस्टम पढ़लापर आम फिजियोग्राफी पढ़िया फिजियोग्राफी 3 नंबर में फिजियोग्राफी सिस्टम मैंने यहाँ 3 नंबर लेक्चर पढ़िया फिजियोग्राफी ओडिशा जोटा कि आम कौन 5 सिस्टम अच्छे जमी उत्कल प्लेन्स है जोटा कि कोस्टल प्लेन कौचे है जोटा कि आम 7 डिस्ट्रिक्ट नहीं आम सेंट्रल माउंटेनियस रीजन है सेंट्रल माउंटेनियस एटा सब मैप थ्रु रे ही पढ़ा एमती ना जो रैंडम पढ़ा मैप थ्रु रे पढ़िया सेंट्रल माउंटेनियस रीजन एंड हाइलैंड रीजन्स कौन हाइलैंड रीजन्स बा मिडिल माउंटेनियस भी कहे है मिडिल माउंटेनियस को एथिपाय कहे कमें आम ओडिशार जब देखा जो आम ए जो रीजन सेंट्रल माउंटेनियस रीजन आमर मिडिल ऑफ द ओडिशा ही आम मैक्सिमम पाचे है तो से मिडिल माउंटेनियस कहे तापर आम वेस्टल रोलिंग प्लेन्स है सब जगह डिटेल पढ़ा ये मुझे खाली बेसिक्स कौन कौन कहीदे कौन कौन पढ़िया तापर फ्लड प्लेन्स है तो आपको नहीं गोटे बुक अच्छे आम आर्यन पब्लिकेशन से थ्रू रे ये लेक्चर देखो लेक्चर सहित से बह भी सप्लीमेंट हिसाब से पढ़ पारे कमें सेठ मैक्सीम जिन एक्सट्राक्ट होतापर ये पढ़िया फिजिकल तापर आम ड्रेनेज सिस्टम तो पढ़ा
ହେଲା, ତାପରେ ଡେଲ୍ଟାଇକ୍ ସିଷ୍ଟମ୍, ତାପରେ ତ ଡିଟେଲିନ୍, ତାପରେ ଆମର ପ୍ରୋଟେକ୍ସନ୍ ସାଇଟ୍ସ ପଢ଼ିବା, ଓଡ଼ିଶାର ପ୍ରୋଟେକ୍ସନ୍ ସାଇଟ୍ ଯେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରିଜ୍ ହେଲା, କି ବାୟୋସ୍ଫିୟର୍ ରିଜର୍ଭ 4 ନମ୍ବର୍ରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରି ହେଲା, କି ଆମର ନ୍ୟାସନାଲ୍ ପାର୍କସ୍ ହେଲା, ବାୟୋସ୍ଫିୟର୍ ରିଜର୍ଭ ହେଲା, ସେ ଯାକ ବି ଆମେ ଦେଖିବା, ରାଇଟ୍। ତାପରେ ଆଉ ଯେତିକି ଫିଚର୍ସ ବଗେରା, ଯେନ୍ ହଟ୍ ସ୍ପ୍ରିଙ୍ଗସ୍ ହେଲା ବଗେରା, ତାପରେ ଲାଷ୍ଟରେ ଆମେ ଦେଖିବା ମିନେରାଲ୍ ରିସୋର୍ସେସ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍। ସେଇଟା ଇଣ୍ଡିଆର ବି ମିନେରାଲ୍ ରିସୋର୍ସ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ବି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ ତ ମୁଁ ପ୍ରିଲିମ୍ସ ଯେଉଁ କହିଥିଲି, ଯେଉଁ ଲାଷ୍ଟ 30 ଡେ ଷ୍ଟ୍ରାଟେଜିରେ, ଯେମିତି ଆଇରନ୍ର ଆମର ମିନେରାଲ୍ ରିସୋର୍ସ, ତାର 5ଟା ଜୋନ୍ ଅଛି, କେଉଁଟା କେଉଁଟା, ଯେମିତି ବୁଣାଇ ଯୋଡ଼ା ହେଲା, କି ଆମର ଗନ୍ଧମାର୍ଦ୍ଧନ ହେଲା, କି ଆମର ଟୋମକା ଦାଇତାରି ହେଲା, ଗୋରୁମଇଶାଣୀ ବାଦାମ ପାହାଡ଼ ହେଲା, ଆଉଟ ହେଉଛି ହୀରାପୁର ଅଫ୍ ନବରଙ୍ଗପୁର। ଏ ଟୋଟାଲି ଆମର 5ଟା ଡିଷ୍ଟ୍ରିକ୍ଟ ଜୋନ୍ସ ଅଛି ଯେଉଁଟାକି ଆମେ ଆଇରନ୍ ବେସିକାଲି ପାଉଛେ, ହେଲା। ତ ଏତିକି ଆମ ଓଭରଅଲ୍ ପର୍ସପେକ୍ଟିଭ୍ ଥିଲା ପଢ଼ିବା ଯୋଡ଼ା ଗୁଡ଼ା, କିନ୍ତୁ ବର୍ତ୍ତମାନ ଆମେ ଟୋଟାଲି ଦେଖିବା ଓଡ଼ିଶା ଯେଉଁ ବେସିକ୍ ଫ୍ୟାକ୍ଟସ୍ ଯାହା ଅଛି, ବେସିକ୍ ଫ୍ୟାକ୍ଟସ୍ରୁ ଆମେ ଆରମ୍ଭ କରିବା, କେଉଁଟା ଡିଷ୍ଟ୍ରିକ୍ଟ କେଉଁଟା ବୋର୍ଡ଼ର କ'ଣ କରୁଛି ସେଇଟା ଆମେ ଦେଖିବା, ଥ୍ରୁ ମ୍ୟାପ୍ ହିଁ ଦେଖିବା ଆମେ, ରାଇଟ୍, ଥ୍ରୁ ମ୍ୟାପ୍ରେ ହିଁ ଦେଖିବା। ଚାଲ ମ୍ୟାପ୍କୁ ଯିବା। ତ ଏଇଟା ତମେ ଦେଖିପାରୁଥିବ, ଆମେ ଫାଷ୍ଟରେ ଏବେ ଦେଖିବା, ଦେଖ ଫାଷ୍ଟରେ ଆମେ ଦେଖିବା ଓଡ଼ିଶାର ଆମର ଏକ୍ସଟେଣ୍ଡ କେତେ, ମାନେ କେତେ ତାର ଲ୍ୟାଣ୍ଡ ବାଉଣ୍ଡ୍ରି ଆମର ଯେଉଁ ଅଛି ଟୋଟାଲ ଆମର ଇଣ୍ଡିଆରେ, ଆମେ କେତେ କହିଲେ ଏରାଉଣ୍ଡ 30, ଇଣ୍ଡିଆରେ ଆମେ କେତେ କହିଲେ ଏରାଉଣ୍ଡ 33 ଲକ୍ଷ କିଲୋମିଟର୍ ସ୍କୋୟାର୍ କହିଲେ, ଲାକ୍ କିଲୋମିଟର ସ୍କୋୟାର କହିଲେ। ସେମିତି ଓଡ଼ିଶା ଦେଖିବା ଯଦି, ସବୁ ଗୋଟେ ଗୋଟେ କରି ଟିପେଇ ଦିଅ ହେଲା, ଲେଖ ହେଲା। ସେମିତି ଓଡ଼ିଶାରେ ଦେଖିବା 1,55,707 କିଲୋମିଟର୍ସ। ତ ଓଡ଼ିଶାର ଏକ୍ସଟେଣ୍ଡ ହେଉଛି ଏତିକି, ହେଲା। ଯଦି ଆମେ ଇଣ୍ଡିଆ ପରସେଣ୍ଟରେ ଦେଖିବା ଏଇଟା କେତେ ପରସେଣ୍ଟ ହେବ, ଏରାଉଣ୍ଡ 4.74% ହେବ, ହେଲା। ଏରାଉଣ୍ଡ 4.74% ହେବ ଅଫ୍ ଦି ଟୋଟାଲ। ତ ଏଇଟା ତୁମେ ଲେଖିବାକୁ ପଡ଼ିବ, ହେଲା। ତାପରେ ଆମର ଯଦି ଓଡ଼ିଶାର ଯଦି ଆମେ ଏକ୍ସଟେଣ୍ଡ ଦେଖିବା, ହେଲା, ଓଡ଼ିଶାରେ ଆମେ ଯଦି ଏକ୍ସଟେଣ୍ଡ ଦେଖିବା, ଯଦି ନର୍ଥ, ଗୋଟେ ମିନିଟ୍, ଯଦି ଆମେ ନର୍ଥ ଇଷ୍ଟ, ନର୍ଥ ସାଉଥ ଇଷ୍ଟ ୱେଷ୍ଟ ଯଦି ଏକ୍ସଟେଣ୍ଡ ଦେଖିବା ଓଡ଼ିଶାର ପୁରା ଟୋଟାଲ, ତ ଟୋଟାଲ ଆମେ ଦେଖିପାରିବା ଯେଉଁ ନର୍ଥ ସାଉଥ ଯଦି ଏକ୍ସଟେନ୍ସନ୍ ଦେଖିବା, ଦ୍ୟାଟ୍ ଇଜ୍ ଏରାଉଣ୍ଡ 500 କିଲୋମିଟର, ହେଲା, ଏରାଉଣ୍ଡ 500 କିଲୋମିଟର। ଆଉ ଯଦି ଇଷ୍ଟ ୱେଷ୍ଟ ଏକ୍ସଟେନ୍ସନ୍ ଦେଖିବା, ଦ୍ୟାଟ୍ ଇଜ୍ ଡବଲ, ହେଲା, ଏରାଉଣ୍ଡ ଡବଲ ଅଫ୍ ଦି ଆମର ନର୍ଥ ଆଉ ସାଉଥ। ଏଇଟା ହେଉଛି ଆମର ଏରାଉଣ୍ଡ 1,030 କିଲୋମିଟର୍ସ, ହେଲା, 1,030 କିଲୋମିଟର, ହେଲା। ତ ଦେଖ ନର୍ଥରୁ ସାଉଥ ହେଉଛି 500 କିଲୋମିଟର, ଆଉ ଇଷ୍ଟ ଟୁ ୱେଷ୍ଟ ହେଉଛି 1,030 କିଲୋମିଟର। ତ ତାର ପୁରା ତାର ଡବଲ ହେଉଛି ଆମର ଏତିକି, ହେଲା। ତାପରେ ନେକ୍ସଟ ଜିନିଷ ହେଲା, ତାପରେ ନେକ୍ସଟ ହେଲା ଆମର ଯେଉଁ ଏକ୍ସଟେଣ୍ଟ, ମାନେ କେତିକି ଯାଇ ଆମର ଯେଉଁ ଏକ୍ସଟେଣ୍ଟିଂ ଅଛି, ମାନେ ମାନେ କୋଡ଼ିନେଟ୍ସ ଦେଖିବା, ହେଲା। GPS ଯେଉଁ କୋଡ଼ିନେଟ୍ସ ଅଛି ସେଇଟା କେଉଁଠୁ କେତିକି, ଆମେ ଯଦି ନର୍ଥ ଦେଖିବା କୋଡ଼ିନେଟ୍ ହେଲା 22°34', ହେଲା, ଏଇଟା ହେଉଛି ଆମର ନର୍ଥର ଏକ୍ସଟେଣ୍ଟ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏ ଯାକ ବି ମନେ ରଖିବାକୁ ପଡ଼ିବ। ତାପରେ ଯଦି ସାଉଥ କଥା ଦେଖିବା, ସେଇଟା ହେଉଛି ଆମର 17°49', ହେଲା। ତାପରେ ଯଦି ଇଷ୍ଟ କଥା ଦେଖିବା, ଦ୍ୟାଟ୍ ଇଜ୍ ଆରାଉଣ୍ଡ 87°29'। ତ ସେମିତି ୱେଷ୍ଟ ଦେଖିବା, ଦ୍ୟାଟ୍ ଇଜ୍ 81°27'। ତ ଦେଖ ଏଇଟା ହେଉଛି 87, ହେଲା, 87 ଯେଉଁଟାକି ଏକ୍ସଟେଣ୍ଡ କରୁଛି, କିନ୍ତୁ ଯେହେତୁ ଆମର ଯେଉଁ କୋଡ଼ିନେଟ୍ସଟା ତୁମେ ତ ଜାଣିଛ 82-30'ରେ ଯାଉଛି, ତ 82-30', ହେଲା। ତ ଯେଉଁଟାକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବି ପାସ୍ ହେଉଛି, ତ ଏଇଟା ବି ଆମେ ଦେଖିବା। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେହେତୁ ପାସ୍ ହେଉଛି, ମୁଁ ଅଲରେଡ଼ି କହିସାରିଛି କେଉଁଟା କେଉଁଟା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ଆମର ଅଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଯେଉଁ ଟାଇମ୍ ଅଛି, ଯେଉଁ ପାସ୍ ହେଉଛି ଆମର କେଉଁ କେଉଁ ଷ୍ଟେଟ୍କୁ ଦେଇ ପାସ୍ ହେଉଛି ଇଣ୍ଡିଆର ଯଦି ଦେଖିବା, ଉମ୍ କୋୱା ମାନେ କ'ଣ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଯେଉଁ ଟ୍ରିକ୍ ହେଉଛି ଉମ୍ କୋୱା। ତ ଆମେ ସିନା ଏଇଟା କହିଲେ, କିନ୍ତୁ ଆମେ ଓଡ଼ିଶା ଷ୍ଟେଟ୍ କଥା ଯଦି ଦେଖିବା, ଓଡ଼ିଶା ଷ୍ଟେଟ୍, ତ ଓଡ଼ିଶା ଷ୍ଟେଟ୍ରେ ସେ କାହୁ କାହୁ ପାସ୍ କରୁଛି, ମେନ୍ଲି 4ଟା ଡିଷ୍ଟ୍ରିକ୍ଟ, ଯେଉଁ ଓଡ଼ିଶାରେ ଯେଉଁ ପାସ୍ କରୁଛି ସେ ମେନ୍ଲି 4ଟା ଡିଷ୍ଟ୍ରିକ୍ଟକୁ ପାସ୍ କରୁଛି। କିଏ କିଏ ନା, ସେଇଟା ହେଉଛି ଆମର ନବରଙ୍ଗପୁର, ନୂଆ ଫାଷ୍ଟ ହେଉଛି ନୂଆପଡ଼ା, ହେଲା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ଆଉ ହେଉଛି ମାଲକାନଗିରି। ତ କେଉଁଟା କେଉଁଟା ପାସ୍ କଲା ଦେଖ, ତୁମେ ନିଜେ ମ୍ୟାପ୍ରେ ବି ଦେଖିଦିଅ, ମ୍ୟାପ୍ରେ ଦେଖ କେଉଁଟା କେଉଁଟା ପାସ୍ କଲା, ନୂଆପଡ଼ା,
ହେଲା ନୂଆପଡ଼ା ପାସ୍ କରୁଛି, ନବରଙ୍ଗପୁରକୁ ପାସ୍ କରୁଛି, କୋରାପୁଟକୁ ପାସ୍ କରୁଛି ଆଉ ମାଲକାନଗିରି। ତ ଏ ଏ ଏ ପାର୍ଟଟାକୁ ଆମର କଭର କରୁଛି କମ। ଏଇଟା ହେଉଛି ଆମର କ'ଣ, ଏଇଟା ହେଉଛି ୱେଷ୍ଟର୍ଣ୍ଣ ପାର୍ଟ, ରାଇଟ? ଏଇଟା ହେଉଛି ଓଡ଼ିଶାରେ ସିନା ୱେଷ୍ଟର୍ଣ୍ଣ ପାର୍ଟ, ଯଦି ଇଣ୍ଡିଆନ ପରସ୍ପେକ୍ଟିଭ୍ ଦେଖେ ଏଇଟା ଇଷ୍ଟର୍ଣ୍ଣ ପାର୍ଟ ନା ନାହିଁ। ଯେଉଁ କ୍ରସ୍ କରୁଛି, ଦ କ୍ରସ୍ କରୁଛି, ଏଇ ଯେଉଁ କ୍ରସ୍ ଯେଉଁ କରୁଛି କାହୁ କାହୁ କରୁଛି, ନୂଆପଡ଼ାକୁ କରୁଛି, କାହାକୁ ନୂଆପଡ଼ାକୁ କରୁଛି, ହେଲା? ତାପରେ ହେଉଛି ନବରଙ୍ଗପୁରକୁ କରୁଛି, କୋରାପୁଟକୁ କରୁଛି, ମାଲକାନଗିରି କରୁଛି। ତ ଚାରିଟା ଡିଷ୍ଟ୍ରିକ୍ଟକୁ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ଼ ଟାଇମ୍ କ୍ରସ୍ କରୁଛି ଓଡ଼ିଶାର ଏଇ ଚାରିଟା ଡିଷ୍ଟ୍ରିକ୍ଟ। ତ ଲେଖିଦିଅ ଏଇଟା, ହେଲା? ଏଇଟା ଷ୍ଟେଟମେଣ୍ଟ ବେସ୍ରେ କ୍ୱେଶ୍ଚନ୍ ପଡ଼ିପାରିବ, ହେଲା? ତାପରେ ଆଉ କ'ଣ ଫ୍ୟାକ୍ଟ ଅଛି କହିଦେଲେ ଦେଖ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ଼ ଟାଇମ୍ କେଉଁ କେଉଁ ପରସେଣ୍ଟ କଲେ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ଼ ଟାଇମ୍ କଭର କଲେ କେତେ ପରସେଣ୍ଟ? 4.7% ଇଣ୍ଡିଆର ଯେଉଁ 33 lakh km² ଅଛି, ସେଇଟାର 1,55,707 km² କଭର କରୁଛି। ଏଇଟା ଯେଉଁ 1,55 ଅଛି, ଏଇଟା ଆରାଉଣ୍ଡ 4.74% ସିଏ ଏନକମ୍ପେସ୍ କରୁଛି, ହେଲା? ତ ଓଭରଭ୍ୟୁ, ଏଇଟା ସବୁ ଗୋଟେ ଗୋଟେ ପଏଣ୍ଟ ଲେଖିଲେକି ଚାଲ, ହେଲା? ତାପରେ ଏତିକି ଜାଣିଲା ପରେ ଆମର ଯେଉଁ, ତାପରେ ହେଉଛି ଆମର କୋଷ୍ଟାଲ ବାଉଣ୍ଡ୍ରୀ, ହେଲା? ଆମର ଯେଉଁ କୋଷ୍ଟାଲ ବାଉଣ୍ଡ୍ରୀ ଅଛି ଦେଖିବା, ତ ଆମର ଯେଉଁ ଓଡ଼ିଶାରେ ଯଦି କୋଷ୍ଟାଲ ବାଉଣ୍ଡ୍ରୀ କଥା କହିବା, ଯେଉଁଟାକି ଫାଷ୍ଟ ଗଞ୍ଜାମ ହେଲା, ପୁରୀ ହେଲା, ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ତାପରେ ଆମର ଭଦ୍ରକ, ବାଲେଶ୍ୱର। ତ ଟୋଟାଲ କେତେଟା? ଟୋଟାଲ ଆମର, ଟୋଟାଲ ଯଦି ଦେଖିବା, ଦ୍ୟାଟ୍ ଇଜ୍ ଟୋଟାଲ ଆମର ହେଉଛି ସିକ୍ସ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର କେତେ ଆରାଉଣ୍ଡ 480 km, ଆର ପୁରା କୋଷ୍ଟାଲ ଲେନ୍ଥ ହେଉଛି 480 km। ତ ଦେଖ ମ୍ୟାପ୍ରେ ତୁମେ ଦେଖିପାରିବ, ଦେଖ ମ୍ୟାପ୍ରେ, ମ୍ୟାପ୍ରେ ଦେଖ, ଫାଷ୍ଟ ଦେଖ ଗଞ୍ଜାମ ଏକ, ଗଞ୍ଜାମ ଏକ, ରାଇଟ୍? ତାପରେ ଦେଖ ଆମର ପୁରୀ 2, ତାପରେ ଜଗତସିଂହପୁର 3, ତାପରେ ଦେଖ କେନ୍ଦ୍ରାପଡ଼ା 4, ଭଦ୍ରକ 5, ବାଲେଶ୍ୱର 6। ତ ଟୋଟାଲ ଏ ଯେଉଁ ଅଛି, ଦ୍ୟାଟ୍ ଇଜ୍ ଆରାଉଣ୍ଡ ଆମର 480 km, ହେଲା? 480 km ସିଏ କଭର କରୁଛି, 480 km ଆମର କଭର କରୁଛି। ତ ସେଇଟା ବି ଦେଖିବ ତୁମେ, 480 ଯେଉଁ କିଲୋମିଟର କଭର କରୁଛି, ସେଇଟା ମ୍ୟାକ୍ସିମମ୍ କେଉଁଟା କଭର କରୁଛି? ଦେଖ ମ୍ୟାକ୍ସିମମ୍ ଆମର ପୁରୀ, ଯେଉଁ ପୁରୀ ଯେଉଁ ଲେନ୍ଥ ଅଛି ତା'ର ଆସୁଛି, ଦେଖ ଏଇଟା ମୁଁ ଲେନ୍ଥ ୱାଇଜ୍ ତୁମକୁ କହିଦେଉଛି, ଦେଖ ଲେନ୍ଥ ୱାଇଜ୍। ତ 480 km ତୁମେ ଦେଖିଲ, 480 km, ତ 480 km ସବୁଠୁ ଅଧିକ ହେଉଛି ଆମର ସଜେଦାବାଦ। ଦେଖ ଫାର୍ଷ୍ଟ ଦେଖ, ମନେ ରଖିବ, ପି ବି ଜେ କେ ଜି ବି, ଏଇଟା ହେଉଛି ଟ୍ରିକ୍, ମାନେ ଏଇଟା ହେଉଛି ଆମର କ'ଣ, ଇନକ୍ରିଜିଂରୁ ଡିକ୍ରିଜିଂ ଅର୍ଡ଼ର, ମାନେ ପୁରୀ ସବୁଠୁ ଅଧିକ, ହେଲା? ପୁରୀ ସବୁଠୁ ଅଧିକ, ତାପରେ ଆମର ଭଦ୍ରକ ଦେଖ, ଭଦ୍ରକ ସବୁଠୁ କମ୍, ହେଲା? ପୁରୀ ସବୁଠୁ ଅଧିକ, ଭଦ୍ରକ ସବୁଠୁ କମ୍। ତ ପୁରୀ ହେଉଛି ଆରାଉଣ୍ଡ ଆମର 150 km କଭର କରୁଛି, ପୁରା 480ରୁ 150 km ଆମର ପୁରୀ କଭର କରୁଛି। ତାପରେ ଆମର ହେଉଛି ବାଲେଶ୍ୱର ଆରାଉଣ୍ଡ ହେଉଛି 80 km, ହେଲା? ତାପରେ ହେଉଛି ଆମର ଜଗତସିଂହପୁର ଯେଉଁଟା କଭର କରୁଛି ଆମର 68 km, ହେଲା? କେନ୍ଦ୍ରାପଡ଼ା ହେଉଛି 67 km, ଦେନ୍ ଆମର ଗଞ୍ଜାମ ହେଉଛି 60 km, ଦେନ୍ ବାଲେଶ୍ୱର ହେଉଛି 50 km, ଓକେ? ଏ ସରି, ଭଦ୍ରକ ହେଉଛି ଆମର 50 km। ତ ଟୋଟାଲ ହେଉଛି ଆମର 480 km, ଆରାଉଣ୍ଡ 480 km। ତ ହୋପ୍ କରୁଛି ତୁମେ ଏ ଯେଉଁ ଡିଷ୍ଟ୍ରିକ୍ଟଟା, ଏଇଟା ଦେଖ ପିବି, ମାନେ ପିବି ହେଲା ଡ୍ରିଙ୍କ, ହେଲା? ଏ ଟାଇପ୍ର ମନେ ରଖିବ, ପିବି ଜେକେ, ମାନେ ଜେକେକୁ ଯିବି, ସେ ଜେକେ କ'ଣ ବି ହେଇଥାଉ, ଜେକେକୁ ଯିବି, ହେଲା? ତ ଏଇଟା ହେଲା ପୁରୀ, ହେଲା ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ। ତ ଟୋଟାଲ ହେଲା ଆମର କ'ଣ, 6 ଡିଷ୍ଟ୍ରିକ୍ଟ କଭର ହେଲା। ତ ତାପରେ ଆମେ ନେକ୍ସଟ ଏବେ ଦେଖିବା ଆମର ବୋର୍ଡରିଂ କଣ୍ଟ୍ରି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ, କୋଉ ଷ୍ଟେଟକୁ କୋଉ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ କଭର କରୁଛି, ମାନେ ବୋର୍ଡରି ଯେଉଁ ବାଉଣ୍ଡ୍ରୀ ସେୟାର ଯେଉଁ କରୁଛି। ତ ଓଭରଅଲ୍ ତୁମେ ଜାଣିଥ, ତ ଟୋଟାଲ ଆମର ଯଦି ବାଉଣ୍ଡ୍ରୀ କଥା ଦେଖିବା ନା, ଟୋଟାଲ ହେଲା, ଟୋଟାଲ ହେଉଛି ଆମର 18 ଡିଷ୍ଟ୍ରିକ୍ଟ, ମାନେ ଓଭରଅଲ୍ ଯଦି 18 ନା ଟୋଟାଲି 14 ଡିଷ୍ଟ୍ରିକ୍ଟ କହିବା, ହେଲା? ଟୋଟାଲ ଆମେ
14টা ডিষ্ট্রিক্ট কহবা যেটা কি অন্য ষ্টেট সহ আম ডিষ্ট্রিক্ট মানে বর্ডর করছেন সে ভিতর চারিটা এমনি অনেক যেটা কমনলি সেয়ার করছেন যেমন ময়ূরভঞ্জ হল ময়ূরভঞ্জ বালেশ্বর ময়ূরভঞ্জ বালেশ্বর কোণ দেখ এপটে ঝাড়খণ্ড কু বি কমনলি সেয়ার করছেন ওয়েস্ট বেঙ্গল কু সেয়ার করছেন তো সেমি হল তাপরে এবার তুমি যদি তলাড় যাব তলাড় দেখ তো আন্ধ্রপ্রদেশ দেখ তাপরে এপটে ছত্তিশগড় দেখ তো মালকানগিরি আ কোরাপুট বি কমনলি আমার কোণ বাউন্ডারি সেয়ার করছেন সরি এটা ଆକ୍ଚୁଆଲି ଭୁଲ କହିଦେଲି ଏଇଟା ମୟୂରଭଞ୍ଜ ଗୋଟେ ହେଲା ମୟୂରଭଞ୍ଜ ଗୋଟେ ହେଲା ଆକ୍ଚୁଆଲି କ'ଣ କାମ ଦେଉନି ଏଇଟା ଏ ମ୍ୟାପ୍ଟା ଗୋଟେ ମିନିଟ୍ ଏଇଟା ଦେଖ ମୟୂରଭଞ୍ଜ ଦେଖ ଏକ କୋଡ଼ା କୋଡ଼ା କମନ୍ ଆମର ଡିଷ୍ଟ୍ରିକ୍ଟ ଯେଉଁଟାକି ଅନ୍ୟ ଷ୍ଟେଟ୍ ସହିତ ବର୍ଡ଼ର କରୁଛନ୍ତି ଯେମିତି ମୟୂରଭଞ୍ଜ ମୟୂରଭଞ୍ଜ କୋଡ଼ା ଆମର ଝାଡ଼ଖଣ୍ଡ ସହିତ ସେୟାର ହେଉଛି ପ୍ଲସ୍ ୱେଷ୍ଟ ବେଙ୍ଗଲ ସହିତ ସେୟାର ହେଉଛି ସେମିତି ସୁନ୍ଦରଗଡ଼ ଦୁଇ ନମ୍ବର ଯେଉଁଟାକି ଝାଡ଼ଖଣ୍ଡ ସହିତ ସେୟାର ହେଉଛି ପ୍ଲସ୍ ଆମର ସୁନ୍ଦରଗଡ଼ ସହିତ ସେୟାର ହେଉଛି ହେଲା ତାପରେ ଆମର ତାପରେ ରହିଲା ତାପରେ ଆମର ଯେଉଁଟା ମାଲକାନଗିରି ତିନି ତାପରେ ହେଉଛି ମାଲକାନଗିରି ତିନି କୋରାପୁଟ ଚାରି ତ ଏଇ ଯେଉଁ ଚାରିଟା ଦେଖ ଏ ଯେଉଁ ଦୁଇଟା ରହିଲା ଏଇଟା ଛତିଶଗଡ଼ ସହିତ ସେୟାର ହେଉଛି ପ୍ଲସ୍ ଆନ୍ଧ୍ରପ୍ରଦେଶ ସହିତ ହିଁ ସେୟାର ହେଉଛି ତ ଟୋଟାଲ୍ କ'ଣ ଚାରିଟା ଡିଷ୍ଟ୍ରିକ୍ଟ ଯେଉଁଟାକି ଅନ୍ୟ ଯେଉଁଟାକି କମନ୍ ଡିଷ୍ଟ୍ରିକ୍ଟ ଯେଉଁଟାକି ଅନ୍ୟ ଷ୍ଟେଟ୍ ସହିତ ଆମର କମନ୍ ଡିଷ୍ଟ୍ରିକ୍ଟ ସେୟାର କରୁଛି ହେଲା ତାପରେ ଆମେ ଦେଖିବା ଫାଷ୍ଟରେ ଆମେ ଦେଖିବା ଝାଡ଼ଖଣ୍ଡ ହେଲା ଫାଷ୍ଟରେ ଆମେ ଦେଖିବା ଫାଷ୍ଟରେ ଆମେ ଦେଖିବା ଝାଡ଼ଖଣ୍ଡ ତ ଝାଡ଼ଖଣ୍ଡ ସହିତ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ସେୟାର ହେଉଛି ହେଲା କେଉଁ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସେୟାର ହେଉଛି ତ ଝାଡ଼ଖଣ୍ଡ ସହିତ ଦେଖ କେଉଁଟା କେଉଁଟା ସେୟାର ହେଉଛି ଦେଖ ଏଇଟା ହେଉଛି ଝାଡ଼ଖଣ୍ଡ ଝାଡ଼ଖଣ୍ଡର ଏଇଟା ବର୍ଡ଼ର ରାଇଟ୍ ଏଇଟା ହେଉଛି ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟ ଝାଡ଼ଖଣ୍ଡ ଷ୍ଟେଟ୍ ଏଇଟା କେଉଁଟା କେଉଁଟା ହେଉଛି ଦେଖ ସୁନ୍ଦରଗଡ଼ ଏକ କେଉଁଝର ଦୁଇ ମୟୂରଭଞ୍ଜ ତିନି ତ ତିନିଟା ଡିଷ୍ଟ୍ରିକ୍ଟ ହେଲା ଝାଡ଼ଖଣ୍ଡ ସହିତ ଆମର ତିନିଟା ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ବର୍ଡ଼ର ସେୟାର କରୁଛି ଝାଡ଼ଖଣ୍ଡ ସହିତ କେମିତି ମନେ ରଖିବ ଏସ୍ କେ ଏମ୍ ମାନେ ଫାଷ୍ଟ ହେଉଛି ସୁନ୍ଦରଗଡ଼ ତାପରେ ହେଉଛି କେଉଁଝର ଏଇଟା ହେଉଛି ମୟୂରଭଞ୍ଜ ଦେଖ କୌଣସି ଜିନିଷ ମ୍ୟାପିଂରେ ସବୁବେଳେ ବାର ବାର ରିଭିଜନ୍ କରିବ ଆଉ ମ୍ୟାପ୍ ଥ୍ରୁରେ ହିଁ ମନେ ରଖିଲେ ତୁମର ଜଲ୍ଦି ସେଇଟା ମନେ ରହିବ ହେଲା ଆଉ ରାଣ୍ଡମ୍ଲି ଖାଲି ଗୋଟେ ଖାତାରେ ଲେଖିଦେବ ମନେ ରଖିବା କିଛି ବୁଝା ପଡ଼ିନି ତ ମ୍ୟାପ୍ଟା ଯଦି ଭିଜୁଆଲାଇଜେସନ୍ରେ ଥିବ ମାଇଣ୍ଡରେ ଥିବ ମାଇଣ୍ଡ ଭିଜୁଆଲାଇଜେସନ୍ରେ ଥିବ ତ ଅଟୋମେଟିକଲି ତୁମେ ଅପସନ୍ ଦେଖିଲେ ଜାଣିଦେବ କି ଆରେ ହଁ ଉପରେ ଝାଡ଼ଖଣ୍ଡ ସହିତ କିଏ କିଏ ବର୍ଡ଼ର କରୁଛି ଏସ୍କେ ମାନେ ସୁନ୍ଦରଗଡ଼ ହେଲା କେଉଁଝର ହେଲା ସୁନ୍ଦରଗଡ଼ କେଉଁଝର ମୟୂରଭଞ୍ଜ ସୁନ୍ଦରଗଡ଼ କେଉଁଝର ମୟୂରଭଞ୍ଜ ତ ଏ ତିନିଟା ହିଁ ଆମର କଭର ସେୟାର କରୁଛି ତ ମାଇଣ୍ଡରେ ଯଦି ଥିବ ଅଟୋମେଟିକଲି ଜାଣିଦେବ ହେଲା ତ ଏଇଟା ହେଉଛି ଆମର ଝାଡ଼ଖଣ୍ଡର ରାଇଟ୍ ତ ଝାଡ଼ଖଣ୍ଡ ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର ହେଲା ଦେଖ ତିନିଟା ହେଲା ଝାଡ଼ଖଣ୍ଡ ଏଇଟା ଲେଖିଦିଅ ଏଇଟା ମୁଁ କହିଦେଉଛି ହେଲା ଏଇଟା ଲେଖିଦିଅ ଝାଡ଼ଖଣ୍ଡ ସହିତ ଆମର ତିନିଟା ଡିଷ୍ଟ୍ରିକ୍ଟ ସେୟାର ହେଲା ତାପରେ ନେକ୍ସଟ ଯିବା ତାପରେ ନେକ୍ସଟ ଦେଖ ମୟୂରଭଞ୍ଜ ନେକ୍ସଟ ଦେଖ ୱେଷ୍ଟ ବେଙ୍ଗଲ ତ ୱେଷ୍ଟ ବେଙ୍ଗଲରେ ଦେଖ ୱେଷ୍ଟ ବେଙ୍ଗଲରେ କିଏ କିଏ ସେୟାର ହେଉଛି ୱେଷ୍ଟ ବେଙ୍ଗଲରେ ଦେଖ ଗୋଟେ ମିନିଟ୍ ତ ୱେଷ୍ଟ ବେଙ୍ଗଲରେ ତୁମେ ଦେଖିବ ଦୁଇଟା ଗୋଟେ ହେଉଛି ମୟୂରଭଞ୍ଜ ଆଉ ଗୋଟେ ହେଉଛି ବାଲେଶ୍ୱର ଏକ ଦୁଇ ତ ୱେଷ୍ଟ ବେଙ୍ଗଲ ସହିତ କିଏ ସେୟାର କରୁଛି ନା ମୟୂରଭଞ୍ଜ ଗୋଟେ ବାଲେଶ୍ୱର ଏମ୍ବି ୱେଷ୍ଟ ବେଙ୍ଗଲରେ ହେଉଛି ଏମ୍ବି ହେଲା ତ ଏଇଟା ଏଇଟା ବି ତୁମେ ନୋଟ୍ କରିଦେବ କେତେଟା ଡିଷ୍ଟ୍ରିକ୍ଟ ହେଲା ଦୁଇଟା ଡିଷ୍ଟ୍ରିକ୍ଟ ହେଲା ହେଲା ଏଇଟା ଆମର ଯଦି ୱେଷ୍ଟ ବେଙ୍ଗଲ ସହିତ ଦେଖିବା ଦୁଇଟା ଡିଷ୍ଟ୍ରିକ୍ଟ ଆମର ସେୟାର ହେଲା ତାପରେ ନେକ୍ସଟ ଯିବା ଆମେ ଆନ୍ଧ୍ରପ୍ରଦେଶକୁ ରାଇଟ୍ ଆନ୍ଧ୍ରପ୍ରଦେଶ ତ ଆନ୍ଧ୍ରପ୍ରଦେଶ ଦେଖ କୋଡ଼ା କୋଡ଼ା ସେୟାର ହେଉଛି ଟୋଟାଲି ଆମର ପାଞ୍ଚଟା ଡିଷ୍ଟ୍ରିକ୍ଟ ସହିତ ସେୟାର ହେଉଛି ଆନ୍ଧ୍ରପ୍ରଦେଶ ସହିତ ହେଲା କୋଡ଼ା କୋଡ଼ା ନା ଏକ ମାଲକାନଗିରି ଦୁଇ କୋରାପୁଟ ତିନି ରାୟଗଡ଼ା ଚାରି ଗଜପତି ପାଞ୍ଚ ଗଞ୍ଜାମ ତ ଦେଖ ପୁରା ଏ ଯେଉଁ ଆନ୍ଧ୍ରପ୍ରଦେଶ ଅଛି ଆନ୍ଧ୍ରପ୍ରଦେଶ କାହାକୁ ଦେଖ ଏ ପୁରା ବର୍ଡ଼ର ସେୟାର କରୁଛି ନା ନାହିଁ ଦେଖ ତ ଟୋଟାଲ କେତେଟା ହେଲା ଏକ ଦୁଇ ତିନି ଚାରି ପାଞ୍ଚ ତ ଟୋଟାଲି ଆମର ହେଉଛନ୍ତି ପାଞ୍ଚଟା ତ ମ୍ୟାପ୍ ଥ୍ରୁରେ ହିଁ ତୁମେ ମନେ ରଖିଦେବ ନା ଦେଖ ଏଇଟା ବି କେମିତି ମନେ ରଖିବ ଏମ୍ କେ ଆର୍ କହି ମନେ ରଖେ ଜିଜି ଏମ୍ କେ ଆର୍ ଜିଜି ଏମ୍ କେ ଆର୍ ଜିଜି ଜିଜି ଫର୍ କ'ଣ ଗଞ୍ଜାମ ଆଉ ଗଜପତି ତା'ର ଏମ୍ କେ ଆର୍ ମାନେ କ'ଣ ଏମା ଯେମିତି ମନେ ରଖ ମାଲକାନଗିରି କୋରାପୁଟ ରାୟଗଡ଼ା ତ ସବୁଠୁ ମେନ୍ ହେଲା ମାଇଣ୍ଡରେ ପୁରା ମ୍ୟାପ୍ଟା ଭିଜୁଆଲାଇଜେସନ୍ ହେବାର ଅଛି ତ ଆମର କ'ଣ ହେଲା ଏଇଟା ପାଞ୍ଚଟା ତ ଟୋଟାଲି ଆମର କ'ଣ ଆନ୍ଧ୍ରପ୍ରଦେଶ ସହିତ କେତେ ହେଲା ପାଞ୍ଚଟା ତ ବର୍ତ୍ତମାନ କେତେ ଏଇଟେ ତିନିଟା ଡିଷ୍ଟ୍ରିକ୍ଟ ଏଇଟେ ଦୁଇଟା ଡିଷ୍ଟ୍ରିକ୍ଟ ଏଇଟା ପାଞ୍ଚଟା ତ ପାଞ୍ଚ କେତେ ହେଲା ଫାଇଭ୍ ସିକ୍ସ ସେଭେନ୍ ଏଇଟ୍ ନାଇନ୍ ଟେନ୍ ତ ପାଖାପାଖି ଏବେ ଦଶଟା ଆମେ ଦେଖିଲେ ଦଶଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ହେଲା ହେଲା ତାପରେ ନେକ୍ସଟ ଯିବା ଆମେ ନେକ୍ସଟ ଯିବା
ତ ତାପରେ ଦେଖ ଆମର ଛତିଶଗଡ଼, ତ ଛତିଶଗଡ଼ ସହିତ ସବୁଠୁ ହାଇଏଷ୍ଟ ମାନେ ଆଠଟା ଡିଷ୍ଟ୍ରିକ୍ଟ ସେୟାର କରୁଛି, ଆମର ଓଡ଼ିଶାର ଆଠଟା ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ସେୟାର କରୁଛି। ତ ଏକ ଦେଖ ଦେଖ ଏଇଟା ପୁରା ଏ ବର୍ଡ଼ରଟା ନା ନାହିଁ, ଦେଖ ଏ ବର୍ଡ଼ର ପୁରା ଏ ଏକ୍ସଟେଣ୍ଡ ଯାଇ ଯାଉଛି, ରାଇଟ ଏକ୍ସଟେଣ୍ଡ। ତ କ'ଣ ମାଲକାନ ଦେଖ, ୱାନ୍ ମାଲକାନଗିରି, ଟୁ କୋରାପୁଟ, ଥ୍ରୀ ନବରଙ୍ଗପୁର, କଳାହାଣ୍ଡି ଫୋର୍, ନୂଆପଡ଼ା ଫାଇଭ, ବରଗଡ଼ ସିକ୍ସ, ଝାରସିଗୁଡ଼ା ସେଭେନ, ସୁନ୍ଦରଗଡ଼ ଏଇଟ। ଦେଖ କେତେ ଦେଖ, ଏଇ ଦୁଇଟା ତ ହେଇଯିବ କମେ କମେ, ଏଇ ଦୁଇଟା କମନ୍ ସେୟାର କରୁଛି, ମାଲକାନଗିରି କୋରାପୁଟ ନବରଙ୍ଗପୁର, ମାଲକାନଗିରି କୋରାପୁଟ ନବରଙ୍ଗପୁର, ତାପରେ ପଟେ କଳାହାଣ୍ଡି, କଳାହାଣ୍ଡି ପରେ ନୂଆଗଡ଼, ଏ ନୂଆପଡ଼ା, ତାପରେ ହେଉଛି ବିଜେଏସ୍। କ'ଣ ବିଜେଏସ୍ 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 ଏ ଯେଉଁ ତିନିଟା ଅଛି ବିଜେଏସ୍ କହି ମନେ ରଖ, ବିଜେଏସ୍ ବିଜେଏସ୍ ମାନେ କ'ଣ, ବରଗଡ଼ ଝାରସିଗୁଡ଼ା ସୁନ୍ଦରଗଡ଼, ବରଗଡ଼ ଝାରସିଗୁଡ଼ା ସୁନ୍ଦରଗଡ଼ ହେଲା। ତ ଏ ତିନି ଆଉ ବାକି ପାଞ୍ଚଟା, ବାକି ପାଞ୍ଚଟା ଏ ଦୁଇଟା କମନ୍ ହେଉଛି ମାଲକାନଗିରି କୋରାପୁଟ, ତାପରେ ଏନ୍ ଏନ୍କେଏନ୍ ଇନ୍ ଦି ସେନ୍ସ କ'ଣ, ନବରଙ୍ଗପୁର କଳାହାଣ୍ଡି ନୂଆପଡ଼ା, ଏନ୍ ନବରଙ୍ଗପୁର କଳାହାଣ୍ଡି, ନବରଙ୍ଗପୁର କଳାହାଣ୍ଡି ନୂଆପଡ଼ା। ଦେଖ ତ ଏଇ ଦୁଇଟା ତ ମନ ରହିଲା, ଏନ୍କେଏନ୍ ବିଜେଏସ୍। ତ ଟୋଟାଲି ଆମର ଏଇଟା ଆଠଟା ହେଲା, ତ ଆଠଟା ଯେହେତୁ ହେଲା ଏଇଟା ଆମେ ମେନ୍ସନ୍ କରିବା, ଆଠଟା କେଉଁଟା ଆମର ଛତିଶଗଡ଼ ସହିତ ଆଠଟା। ତ ଟୋଟାଲ କେତେ ହେଲା, ତିନି ପାଞ୍ଚ ଆଠ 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 ଷୋହଳ ଦୁଇ ଅଠର। ତ ଟୋଟାଲି ଅଠରଟା ଡିଷ୍ଟ୍ରିକ୍ଟ, ଟୋଟାଲି ଏଇଟିନ୍ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶା, ଆମର ଓଡ଼ିଶାର ଅଠରଟା ଡିଷ୍ଟ୍ରିକ୍ଟ ଅନ୍ୟ ଷ୍ଟେଟ୍ ସହିତ ସେୟାର କରୁଛନ୍ତି। କେଉଁ କେଉଁ ଷ୍ଟେଟ୍ ନା, ଝାରଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ଏପଟେ ତଳଆଡ଼ ଆନ୍ଧ୍ରପ୍ରଦେଶ, ଏପଟେ ହେଉଛି ଆମର ଛତିଶଗଡ଼। ତ ଟୋଟାଲ ସିନା ଅଠରଟା, ଅଠରଟା ଆମେ କହୁଛେ, କିନ୍ତୁ ବାକି ଚଉଦଟା ହିଁ ହେବ, ଚଉଦଟା କମେ ହେବ କମେ। ମୁଁ ଅଲରେଡ଼ି କହିଛି କମନଲି ସେୟାର କରୁଛି କେଉଁଟା କେଉଁଟା, ଯେମିତି ଦେଖ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ରେ ମାଲକାନଗିରି କୋରାପୁଟ ଦୁଇଟା କମନଲି ସେୟାର ହେଉଛି, ସେମିତି ଉପରେ ବି ଦୁଇଟା ଅଛି ଯେଉଁଟାକି କମନଲି ସେୟାର ହେଉଛି କେଉଁଟା କେଉଁଟା, ଯେମିତି ଆମର ମୟୂରଭଞ୍ଜଟା ଝାରଖଣ୍ଡ ସହିତ ସେୟାର ହେଉଛି, ୱେଷ୍ଟବେଙ୍ଗଲ ସହିତ ସେୟାର ହେଉଛି, ଆଉ ସୁନ୍ଦରଗଡ଼ଟା ଝାରଖଣ୍ଡ ସହିତ ସେୟାର ହେଉଛି ଆଉ ଛତିଶଗଡ଼ ସହିତ ସେୟାର ହେଉଛି। ତ ହୋପ୍ କରୁଛି ଟୋଟାଲି ଏଇଟା ବୁଝିପାରିଥିବ କମେ, ଏଇ ଡିଷ୍ଟ୍ରିକ୍ଟ ଯେଉଁ ଅଛି ଏ ଡିଷ୍ଟ୍ରିକ୍ଟରୁ, ଏଇଟା ଫିଜିଓଗ୍ରାଫି ଯେତେବେଳେ ଆମେ ଦେଖିବା ଏ ଡିଷ୍ଟ୍ରିକ୍ଟରୁ ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ, ଏମିତି ଆମ ସ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ପଚାରିପାରିବ ନା, ତ ୱାଇ ନଟ୍ କମେ ପଚାରିପାରିବନି। ତ ଏଇଟା ହେଉଛି ସବୁଠୁ ବେସିକ୍ ଜିନିଷ ଯେଉଁଟାକି ତୁମକୁ ଜାଣିବା ଦରକାର ଥିଲା ହେଲା। ତ ଚାଲ ଏବେ ଗୋଟେ ଓଭରାଲ୍ ରିକ୍ୟାପ୍ରେ, ଓଭରାଲ୍ ରିକ୍ୟାପ୍ରେ କ'ଣ କ'ଣ ଆମେ ଦେଖିଲେ, କ'ଣ କ'ଣ ଆମେ ଦେଖିଲେ ସେଇଟା ଟିକେ ଦେଖି କହିଦେବା। ହେଲା ଆମେ କ'ଣ କ'ଣ ପଢ଼ିଲେ, ଫାର୍ଷ୍ଟରେ ଫାର୍ଷ୍ଟରେ ଆମେ ଏଇଟା ପଢ଼ିଲେ କି ଆମର ଯେଉଁ ଓଡ଼ିଶା ଅଛି ଟୋଟାଲ ଏକ୍ସଟେଣ୍ଡ କେତେ କେତେ, ଆମର 4.74% କିଲୋମିଟର, 4.47 ଏଇଟା କାହାର ମାନେ 33 ଲାକ୍ କିଲୋମିଟର୍ସ କାହାର, ଯେଉଁ ଇଣ୍ଡିଆର ପୁରା ଟୋଟାଲ ଲେନ୍ଥ ଅଛି ହେଲା, ଇଣ୍ଡିଆର ପୁରା ଯେଉଁ ଟୋଟାଲ ଲେନ୍ଥ ଅଛି ତା'ର ଆମର ଇଣ୍ଡିଆର ଓଡ଼ିଶାର କେତେ, 1,55,707 କିଲୋମିଟର ସ୍କୋୟାର ଦେଖିଲେ, ଏଇଟା ଗୋଟେ ପଏଣ୍ଟ ଦେଖିଲେ ରାଇଟ। ତ ଏଇଟା ହେଉଛି ଆମର 4.74% ହେଲା, 4.74। ତାପରେ ଆଉ ଥରେ କ'ଣ ଦେଖିଲେ, ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆମର ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ବର୍ଡ଼ର କରୁଛନ୍ତି, ଡିଷ୍ଟ୍ରିକ୍ଟ ବର୍ଡ଼ର କରୁଛନ୍ତି ଅନ୍ୟ ଷ୍ଟେଟ୍ ସହିତ, କେଉଁ କେଉଁ ଷ୍ଟେଟ୍ ସହିତ, ଉପରେ କାହାର, ନର୍ଥରେ ଆମର କେଉଁଠୁ କେଉଁଠି, ନର୍ଥରେ ଆମର ଝାରଖଣ୍ଡ ସହିତ ହେଲା, ଝାରଖଣ୍ଡ ସହିତ, ଝାରଖଣ୍ଡ ସହିତ ଆମର ତିନିଟା ଡିଷ୍ଟ୍ରିକ୍ଟ ବର୍ଡ଼ର କରୁଛି, କିଏ କିଏ ନା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ହେଲା। ତାପରେ ୱେଷ୍ଟବେଙ୍ଗଲ ସହିତ ହେଲା, ୱେଷ୍ଟବେଙ୍ଗଲରେ ଦୁଇଟା ଡିଷ୍ଟ୍ରିକ୍ଟ କେଉଁଟା କେଉଁଟା, ସୁନ୍ଦରଗଡ଼ ଆଉ ବାଲେଶ୍ୱର, ସରି ମୟୂରଭଞ୍ଜ ଆଉ ବାଲେଶ୍ୱର ହେଲା। ତାପରେ ଆମର, ତାପରେ ହେଉଛି ଆମର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ସହିତ କେତେଟା ଡିଷ୍ଟ୍ରିକ୍ଟ ବର୍ଡ଼ର କରୁଛି ନା, ପାଞ୍ଚଟା ଡିଷ୍ଟ୍ରିକ୍ଟ, କିଏ କିଏ ନା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଦେଖ ଯେତେବେଳେ ମାଇଣ୍ଡରେ ମ୍ୟାପ୍ ଥିବ ନା, ଫଟାଫଟ ତୁମେ କହିଦେବ, ଦେଖିବାକୁ ବି ପଡ଼ିବନି ହେଲା। ତାପରେ ଯେମିତି ଛତିଶଗଡ଼, ଛତିଶଗଡ଼ରେ କିଏ କିଏ, ଏଇଟା କମନ୍ ହେଲା, ତଳଆଡ଼ୁ ଦେଖିବ ହେଲା, ମାଲକାନଗିରି, କୋରାପୁଟ, ତାପରେ ନବରଙ୍ଗପୁର, ତାପରେ କଳାହାଣ୍ଡି, ନୂଆପଡ଼ା, ଏନ୍କେଏନ୍, ତାପରେ ହେଉଛି ବିଜେଏସ୍, ବିଜେଏସ୍ ମାନେ କ'ଣ, ବରଗଡ଼ ଝାରସିଗୁଡ଼ା ସୁନ୍ଦରଗଡ଼। ତ ଟୋଟାଲ ହେଇଗଲା ନା ନାହିଁ, କେତେଟା ଟୋଟାଲ ହେଉଛି ଅଠରଟା, ଅଠର ମାଇନସ୍ ଚାରି, ଚାରି କିଏ ଡାକଟା, ମାଲକାନଗିରି କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ, ଏ ଚାରିଟା କାଟିଦେଲେ ଟୋଟାଲ ଚଉଦଟା ଡିଷ୍ଟ୍ରିକ୍ଟ ଆମର କ'ଣ ବୋର୍ଡ଼ର କରୁଛି ହେଲା। ତାପରେ ଆଉ କ'ଣ ଦେଖିଥିଲେ, ଯେମିତି କୋଷ୍ଟାଲ ଲେନ୍ଥ କଥା ଦେଖିଥିଲେ ହେଲା, କୋଷ୍ଟାଲ ଲେନ୍ଥ ଆମର ଓଡ଼ିଶାର କୋଷ୍ଟାଲ ଲେନ୍ଥ ଛଅଟା ଡିଷ୍ଟ୍ରିକ୍ଟ ହେଲା, ଗଞ୍ଜାମ, ତାପରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ତ ଛଅଟା ଡିଷ୍ଟ୍ରିକ୍ଟ ହେଲା, ଟୋଟାଲ କେତେ 580 କିଲୋମିଟର। ଯଦି ଆମେ ଇନକ୍ରିଜିଂରୁ ଡିକ୍ରିଜିଂ ଦେଖିବା, ମାନେ କେଉଁଟା ଅଧିକ ସେୟାର କରୁଛି କେଉଁଟା କମ୍, ସେଇଟା ଆମର କ'ଣ କହିଲେ, ପିବି ଜେକେ ଜିବି
ପିବି ଜେକେ ଯିବି ହେଲା। ଏଇଟା ଫାଷ୍ଟ ହେଉଛି କ'ଣ ପୁରୀ ଯେଉଁଟାକି 150 କିଲୋମିଟର, ଏଇଟା ମନେ ରଖିବା, ସବୁଯାକ ମନେ ରଖିବା ଦରକାର ନାହିଁ ହେଲା। ତାପରେ ଏଇଟା ହେଉଛି ଆମର କ'ଣ ବାଲେଶ୍ୱର, ବାଲେଶ୍ୱର ତାପରେ ଜଗତସିଂହପୁର କେନ୍ଦ୍ରାପଡ଼ା, ଏଇଟା 68, 67 ଏଇଟା ହେଉଛି 80 ହେଲା। ତାପରେ ଗଞ୍ଜାମ 60, ତାପରେ ହେଉଛି ବାଲେଶ୍ୱର 50 ହେଲା, ଭଦ୍ରକ ସରି ଭଦ୍ରକ। ତ ଟୋଟାଲ୍ ହେଉଛି ଆମର 580 କିଲୋମିଟର, ଏ ସରି 480 କିଲୋମିଟର ସରି ହେଲା। ତ ଏଇଟା ଦେଖିଲେ, ତାପରେ ଆମର ଆମେ ଆଉ କ'ଣ ଦେଖିଲେ, ଡିଷ୍ଟ୍ରିକ୍ଟ ଦେଖିଲେ, ଓଭରାଲ୍ ଦେଖିଲେ, ତାପରେ ଆମର ଯେମିତି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଦେଖିଲେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଆମର କ'ଣ ଇଣ୍ଡିଆନ୍ ପରସେଣ୍ଟରେ ଉମ୍କୋୱା ଉମ୍କୋୱା ମାନେ କ'ଣ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ତ ଓଡ଼ିଶା ଯେହେତୁ ଆସୁଛି, ଓଡ଼ିଶାର 4 ଡିଷ୍ଟ୍ରିକ୍ଟ ଆସୁଛି ପୁରା ଟୋଟାଲି ଆମର ଯେଉଁ ଓଡ଼ିଶାରେ ଦେଖିବା, ଏ ପାର୍ଟଟା ଇଷ୍ଟର୍ନ ମାନେ ଇଣ୍ଡିଆର ଇଷ୍ଟର୍ନ ପାର୍ଟ, ଓଡ଼ିଶାର ୱେଷ୍ଟର୍ନ ପାର୍ଟ ହେଲା, ୱେଷ୍ଟର୍ନ ପାର୍ଟ ମାନେ ୱେଷ୍ଟର୍ନ ସାଉଦର୍ନ ପାର୍ଟ। ତ କୋଉଟା କୋଉଟା ଆମର ଯାଉଛି, ନୂଆପଡ଼ା ନବରଙ୍ଗପୁର କୋରାପୁଟ ମାଲକାନଗିରି। ତ ଏ 4 ଡିଷ୍ଟ୍ରିକ୍ଟ। ତ ଦେଖିଲ, ତ କେତେ ଇଜିଲି ମନେ ରହୁଛି, ଆମେ ଖାଲି ଜାଣି। ତାପରେ ଏକ୍ସଟେଣ୍ଟଟା ବି ଦେଖିଥିଲେ, ଏକ୍ସଟେଣ୍ଟ ଦେଖିଲେ, ତ ଏଇଟା ହେଉଛି ନର୍ଥ ସାଉଥ ଯଦି ଏକ୍ସଟେଣ୍ଟ ଦେଖିବା, ଏଇଟା ହେଉଛି ଏରାଉଣ୍ଡ 500 କିଲୋମିଟର୍ସ। ଯଦି ଇଷ୍ଟ ୱେଷ୍ଟ ଦେଖିବା, ଇଟ୍ ଇଜ୍ ଏରାଉଣ୍ଡ 1030 କିଲୋମିଟର୍ସ, ଏଇଟା ହେଉଛି 1030 କିଲୋମିଟର୍ସ ରାଇଟ୍। ତ ଏଇଟା ଡବଲ୍ ହେଲା, ଏଇଟା ଯେତିକି ଥିଲା ତାର ଏତିକି ଡବଲ୍ ହେଲା। ତାପରେ ତାର ଏକ୍ସଟେଣ୍ଟ ଦେଖିଥିଲେ ମାନେ କୋଡ଼ିନେଟ୍ସ ଦେଖିଥିଲେ କେତେ କେତେ, 22, 34, 22, 34, ଏଇଟା ହେଉଛି 1750। ତ ଏଇଟା ହେଉଛି 82, 29, ଏଇଟା ହେଉଛି 82, 27। ତ ଏଇଟା ଅବଭିଅସ୍ଲି ଗୋଟେ 87, ଏଇଟା 87, 29, 87, 29, ଏଇଟା ହେଉଛି 87, 20 ହେଲା। ତ ଏଇଟା ହେଉଛି ତୁମେ ଓଭରାଲ୍ ଜାଣିଦେଲ ହେଲା। ତ ଏତିକି ଥିଲା ଆମର ଟୋଟାଲ୍ ବେସିକ୍ ଜିନିଷ। ତାପରେ ନେକ୍ସଟ ଆମେ ଫିଜିଓଗ୍ରାଫି ଦେଖିବା, ସରି ନେକ୍ସଟ ଆମେ ଡ୍ରେନେଜ୍ ସିଷ୍ଟମ୍ ଦେଖିବା, ଡ୍ରେନେଜ୍ ସିଷ୍ଟମ୍। ତ ନେକ୍ସଟ ଲେକ୍ଚରରେ ଆମେ ରିଭର୍ ସିଷ୍ଟମ୍ ଦେଖିବା, ରିଭର୍ ସିଷ୍ଟମ୍। ଗୋଟେ ମିନିଟ୍, ନେକ୍ସଟ ଆମେ ରିଭର୍ ସିଷ୍ଟମ୍ ଦେଖିବା। ରିଭର୍ ସିଷ୍ଟମ୍ ଯଦି ଓଡ଼ିଶାରେ ଦେଖିବା, ତାର 4 ଗ୍ରୁପ୍ ଅଛି ହେଲା, 4 ଗ୍ରୁପ୍ ମାନେ ଗ୍ରୁପିଂ ଅଫ୍ ଓଡ଼ିଶା ରିଭର୍ ସିଷ୍ଟମ୍ ବା ଡ୍ରେନେଜ୍ ସିଷ୍ଟମ୍। ତ ବେସିକାଲି କିଛିଟା ରିଭର୍ସ ଅଛନ୍ତି, ମୁଁ ଏମିତି ଖାଲି କହିଦେଉଛି, 4 କାଟେଗୋରୀ ହେଲା, 4 କାଟେଗୋରୀ। ଯେଉଁ ଫାଷ୍ଟ ରିଭର୍ ସିଷ୍ଟମ୍ ଅଛି, ଯେଉଁଟାକି ଆମର ଓଡ଼ିଶାର ହିଁ ମାନେ ଯେଉଁ ସୋର୍ସ, ସେଇଟା ତ କେଉଁଠୁ ଗୋଟେ ସୋର୍ସ ନା, କେଉଁଠୁ ଯେଉଁଟାକି ଆମର ଆରମ୍ଭ ହୋଇଥିବ ସେ ରିଭର୍ ହେଲା। ଡ୍ରେନ୍ ସିନା ଯାଇକି ବେ ଅଫ୍ ବେଙ୍ଗଲରେ କରିବ, ଯେହେତୁ ମ୍ୟାକ୍ସିମମ୍ ରିଭର୍ ଆମର ଓଡ଼ିଶାର ସବୁ ଜାଗା ରିଭର୍ ବେ ଅଫ୍ ବେଙ୍ଗଲ ହିଁ ଡ୍ରେନ୍ କରୁଛି, କିନ୍ତୁ ତା ସୋର୍ସ କେଉଁଠି ରାଇଟ୍। ସୋର୍ସଟା ଏମିତି କିଛି ରିଭର୍ ଅଛନ୍ତି ଯେଉଁଟାକି ଆମର ଫାଷ୍ଟ କାଟେଗୋରୀ ଅଫ୍ ରିଭର୍ସରେ, ଯେଉଁଟାକି ସୋର୍ସ ଅଫ୍ ରିଭର୍ ହେଉଛି ଆଉଟସାଇଡ଼ ହେଲା, ଆଉଟସାଇଡ଼ ମାନେ ବାହାରୁ, ମାନେ ଓଡ଼ିଶା ବାହାରୁ ସୋର୍ସ ଅଛି କିନ୍ତୁ ଓଡ଼ିଶାରେ ଫ୍ଲୋ ହେଉଛନ୍ତି ହେଲା। ସେଇଟା ଯେମିତି ଆମର ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣେଖା, ଏ 3 କାଟେଗୋରୀ ରିଭର୍ ଯିଏକି ଆମର ଆଉଟସାଇଡ଼ ଅଫ୍ ଦି ଷ୍ଟେଟ୍ରେ ସୋର୍ସ ଅଛି କିନ୍ତୁ ମାନେ ଫ୍ଲୋ ଓଡ଼ିଶା ଭିତରେ ବି କରୁଛନ୍ତି। ତାପରେ ସେକେଣ୍ଡ ହେଲା ଇନସାଇଡ୍ ସୋର୍ସ ହେଲା, ମାନେ ରିଭର୍ ଅଛି ଯେଉଁଟାକି ସୋର୍ସ ହେଉଛି ଇନସାଇଡ଼ ଆଉ ଫ୍ଲୋ ବି ଇନସାଇଡ଼। ତ ସେଇଟା କେମିତି କେମିତି ଆମର ଋଷିକୁଲିଆ ହେଲା ହେଲା, ଋଷିକୁଲିଆ, ଦେନ୍ ବୁଢ଼ାବାଳଙ୍ଗ ନହେଲେ ଶାଳନ୍ଦୀ ରିଭର୍, ଦେନ୍ ବୈତରଣୀ ରିଭର୍, ଏ 4 ରିଭର୍ ମେନ୍ଲି ଯେଉଁଟାକି ଆମର ଭିତରେ ସୋର୍ସ ଆଉ ଆମର ଫ୍ଲୋ ବି ଭିତରେ। ତାପରେ 3 କାଟେଗୋରୀ ଅଫ୍ ରିଭର୍ ହେଉଛି ଆମର ଯେନ୍ ଇନସାଇଡ଼ ସୋର୍ସ, ମାନେ ସୋର୍ସ ଇନସାଇଡ଼ ଓଡ଼ିଶା ଭିତରେ ଇନସାଇଡ଼, କିନ୍ତୁ ଫ୍ଲୋ କରୁଛନ୍ତି ଓଡ଼ିଶାରେ, ଫ୍ଲୋ କରୁଛନ୍ତି ଅନ୍ୟ ଡିଷ୍ଟ୍ରିକ୍ଟ, ଅନ୍ୟ ଷ୍ଟେଟ୍ରେ ବି ଫ୍ଲୋ କରୁଛନ୍ତି, ଯେମିତି ଆମର ନାଗାବଲି, ବଂଶଧାରା, ବାହୁଡ଼ା। ତ ଏସବୁ ରିଭର୍ ଆମର ସୋର୍ସ ଭିତରେ ଫ୍ଲୋ କିନ୍ତୁ ଭିତରେ ପ୍ଲସ୍ ବାହାରେ। ତାପରେ 4 କାଟେଗୋରୀ ରହୁଛି ହେଲା, ସୋର୍ସ ହେଉଛି ଇନସାଇଡ଼ କିନ୍ତୁ ଦେ ଆକ୍ଟ ଆଜ୍ ଟ୍ରିବ୍ୟୁଟାରୀ ଇନ୍ ଦି ଅଦର୍ ଡିଷ୍ଟ୍ରିକ୍ଟ ହେଲା, ସରି ଇନ୍ ଅଦର୍ ଷ୍ଟେଟ୍ସ, ମାନେ ମାନେ ଏମାନେ ଟ୍ରିବ୍ୟୁଟାରୀ ହିସାବରେ ଫ୍ଲୋ କରିବା ହେଲା। ମାନେ ମେନ୍ ଷ୍ଟ୍ରିମ୍ ଥିବ ଯେ ଆଟାଚ୍ ହେଇକି ଥିବ ହେଲା, ଆଟାଚ୍ ହେଲା ହେଲା, ଶାଖା ନଦୀ ଯେଉଁଟା, ଶାଖା ନଦୀ ନା ଓଡ଼ିଆରେ, ହଁ ଶାଖା ନଦୀ ବୋଧେ ହେଲା, ଟ୍ରିବ୍ୟୁଟାରୀ ହିସାବରେ କାମ କରୁଛନ୍ତି ହେଲା ଅନ୍ୟ ଷ୍ଟେଟ୍ରେ। ଯେମିତି ଆମର କୋଲାବ ହେଲା, କୋଲାବ, ତାପରେ ଇନ୍ଦ୍ରାବତୀ ରିଭର୍ ହେଲା, କି ମାଛକୁଣ୍ଡ ବା ସାଇଲିରୁ। ତ ଏ 2-3 ଟାଇପ୍ର ଅଛି ଯେଉଁଟାକି ଆମର ଟ୍ରିବ୍ୟୁଟାରୀ ହିସାବରେ କାମ କରୁଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ରିଭର୍ ସିଷ୍ଟମ୍ ବା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶା ପଢ଼ିବା ହେଲା। ଅଲ୍ ଦି ବେଷ୍ଟ, ଥ୍ୟାଙ୍କ ୟୁ।